ଆମ ବିଭାଗକୁ ଯେତେବେଳେ ଖଣି ଓ ଇସ୍ପାତ ବିଭାଗକୁ ଲଘୁ ଖଣି 22,882 ଏବଂ ଫେବୃଆରୀ 2022ରେ ଦିଆଗଲା। ଖଣି ଓ ଇସ୍ପାତ ବିଭାଗର ଦାୟିତ୍ୱ ତୁଲେଇଲା ଭଳିଆ ଏତେ ବ୍ୟବସ୍ଥା ନଥିବା ସତ୍ତ୍ୱେ ଆମ ବିଭାଗକୁ ଦେଇ କଥାକୁ ଯିବି ନାହିଁ। କିନ୍ତୁ ଆମ ବିଭାଗ ଦାୟିତ୍ୱ ନେଲା ପରେ, ଆମ ସରକାର ଆସିଲା ପରେ, ଆପଣ ଜାଣି 12 ଲକ୍ଷ ଟଙ୍କା ପେନାଲ୍ଟି କରାଯାଇଥିଲା ଲଘୁ ଖଣିଜ ବାବଦକୁ, ଚୋରା ଚାଲାଣ ବାବଦକୁ। 40 କୋଟି ଆମ ଏଇ ବର୍ଷ, ଚଳିତ ବର୍ଷ ଆମ ସରକାର ଅଧିକା ପେନାଲ୍ଟି ହଉଛି। ଏବେ ଖଣି, ଲଘୁ ଖଣିଜକୁ ଜଗିବା ପାଇଁ, ତାର ସୁପରିଚାଳନା ପାଇଁ ତାକୁ ଆମେ 100 ଏବଂ ଟାସ୍କ ଫୋର୍ସ ଗଠନ ଜିଲ୍ଲା ସ୍ତରୀୟ, ମାନେ ଉପଖଣ୍ଡ ସ୍ତରୀୟ ଏବଂ ତହସିଲ ସ୍ତରୀୟ ମଧ୍ୟ ଆମେ ଗଠନ କରିସାରିଛୁ। ଏବଂ ସବୁଠୁ ବଡ କଥା ହଉଛି, ଜଗିବା ପାଇଁ ଅଧିକା ଟିକେ ଦାୟିତ୍ୱ ନେବା ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଧ୍ୟ ନିୟୋଜିତ କରିବା ପାଇଁ ତାର ବ୍ୟବସ୍ଥା ଚୂଡ଼ାନ୍ତ ହେଇସାରିଛି। ଏବଂ ବାଲିର ସୁପରିଚାଳନା ପାଇଁ ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବେ, ତାର ଲଘୁ ଖଣିଜର ଏ ସରକାରଙ୍କ ସ୍ପଷ୍ଟ ନୀତି, ଲଘୁ ଖଣିଜ ପରିଚାଳନା ନୀତି ମଧ୍ୟ ଆଉ ଅଳ୍ପ ଦିନ ଭିତରେ ମଧ୍ୟ ସାମ୍ନାକୁ ଆସିବ। ଲଘୁ ଖଣିଜର ପରିଚାଳନା ପାଇଁ ଆମେ ସିଜ୍ କରିବା ଏବଂ ତାକୁ ଫାଇନ କରିବା, ସର୍ଚ୍ଚ ଆଣ୍ଡ ସିଜ୍ ର ଦାୟିତ୍ୱ ମଧ୍ୟ ଆଡିସନାଲ ତହସିଲଦାରରୁ ଉର୍ଦ୍ଧ୍ୱ ଫରେଷ୍ଟ ବିଭାଗ ଏବଂ ସବ ଇନ୍ସପେକ୍ଟର ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯଦିଓ ପୋଲିସକୁ ଏବେ ଦାୟିତ୍ୱ ଅଛି, ଏବେ ସମ୍ମିଳିତ ଭାବେ ପୋଲିସ ପ୍ରଶାସନ, ଫରେଷ୍ଟ ବିଭାଗ ଏବଂ ଖଣି ବିଭାଗ ଏବଂ ରେଭିନ୍ୟୁ ବିଭାଗ ସମ୍ମିଳିତ ଭାବେ ଏ ଚଢାଉ କାରଣରୁ, ସମ୍ମିଳିତ ସମସ୍ତ ନଜର କାରଣରୁ ତାର ଏବେ ଏଭଳିଆ ସୁପରିଚାଳନା ହେଇପାରୁଛି, ଅତ୍ୟୁକ୍ତିରେ କହିହେବ ନାଇଁ। ସରକାର ତ ମୋଦି ସରକାର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କହିଲେ ଚଢିବା, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏଭଳିଆ ଯୋଉ ବାତାବରଣର ପୂର୍ଣ୍ଣଚ୍ଛେଦ କରିବା ନିମନ୍ତେ ରେଡ୍ ଲାଇଟ୍ ୟୁଜ